ନମସ୍କାର, ଜୟ ଜଗନ୍ନାଥ। Good morning everyone. ସକାଳୁ ସକାଳୁ ଆଜି ମୁଁ ଉଠି ପ୍ରଥମ ମନ୍ଦିର ଯାଇଥିଲି। ସମସ୍ତଙ୍କୁ ମୋ ତରଫରୁ ହାପି ବିଜୟାଦଶମୀ। ଆଉ ଏଠି ମୁଁ ମନ୍ଦିରରେ ଯାଇକି ପହଞ୍ଚି ଯାଇଥିଲି। ଆମ ଘର ପାଖରେ ଆକ୍ଚୁଆଲି ମାଆଙ୍କ ମନ୍ଦିର, ଜୟଦୁର୍ଗା ମନ୍ଦିର। ତ ସେଠି ଆମେ ଦୁଇ ଜଣ ଏଠି ପହଞ୍ଚିକି ପ୍ରଥମେ ଠାକୁରଙ୍କ ଦର୍ଶନ କଲୁ, ମାଆଙ୍କୁ ଦର୍ଶନ କରିସାରିଲୁ। ତାପରେ ଏଠି ହନୁମାନ ମନ୍ଦିର ଯାଇଥିଲୁ। ଦର୍ଶନ ସାରି ଆସି ଘରେ ଫାଷ୍ଟ ବ୍ରେକଫାଷ୍ଟ ବନେଇଲି। ଆଜି ବ୍ରେକଫାଷ୍ଟ ଉପମା ବନେଇଲି। ତାପରେ ସମସ୍ତେ ଖାଇସାରିଲୁ। ଖାଇସାରିଲା ପରେ ମୁଁ ଯାଇଥିଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ମୁଁ ଆଜି ଅରୁଆ ଭାତ, ଡାଲମା ଆଉ ପାମ୍ପଡ଼, କଦଳୀ ଆଳୁ ଭଜା, ଶାଗ ଭଜା, ବଡ଼ି ନଡ଼ିଆ ପକାଇ ଭାଜିଥିଲି। ତାପରେ କାକୁଡ଼ି ସାଲାଡ଼ ଖାଇସାରିଥିଲୁ। ଖାଇସାରିଲା ପରେ ଏଇଠି ବାପାଙ୍କର ମୋବାଇଲ ମଗା ହେଇଥିଲା, ବିଗ୍ ବିଲିୟନ୍ ଅଫର୍ରୁ ଆସିଥିଲା। ତାପରେ ସନ୍ଧ୍ୟାବେଳେ ଘରକୁ ସମସ୍ତେ ଆସିଲେ ଗେଷ୍ଟ ଦଶହରା ବୁଲିବାକୁ, ତ ତାଙ୍କ ପାଇଁ ମୁଁ ଚାଟ୍ ବନେଇଥିଲି। ସମସ୍ତେ ଚାଟ୍ ଖାଇଥିଲେ ଆଉ ଖାଇକି କହିଥିଲେ ବଢ଼ିଆ ଲାଗୁଛି, କାହିଁକିନା ଘରେ ମୁଁ ଯେହେତୁ ପିଆଜ ରସୁଣର ବନେଇଛି, କିନ୍ତୁ ବିନା ପିଆଜ ରସୁଣ ଏଠି ଫାଷ୍ଟ ଟାଇମ୍ ବନେଇଲି। ଆଉ ଏଇଠି ଭାଉଜ, ମାଇଁ ଆଉ ଭାଇ ଆଉ ପୁଅ ସମସ୍ତେ ଆସିଥିଲେ, ସମସ୍ତଙ୍କୁ ଦେଇଥିଲି। ମାଇଁ ଏଇଠି ବସି ଫଟୋ ଦେଖୁଛନ୍ତି, ତା ସହ ଚାଟ୍ ଖାଉଛନ୍ତି। ଆଉ ଇଏ ଏଇଠି ଖାଇ ଖାଇକା ପୁଅକୁ ଜଗିଛନ୍ତି, ପୁଅ ସାଙ୍ଗରେ ଖେଳୁଛନ୍ତି। କୁନି ପୁଅ ଯେ ଆମ ପୁତୁରା ଯିଏ, ସିଏ ବି ଆସିଛନ୍ତି। ଆଉ ଏଇଠି ବାବା ବି ବସିକି ଖାଉଛନ୍ତି ଚାଟ୍। ସମସ୍ତେ ବସି ଖାଇସାରିଲା ପରେ ଏଇଠି ରାତିରେ ଯେହେତୁ ଭାଇ ଭଉଣୀ ସବୁ ମିଶିଛନ୍ତି, ଯେହେତୁ ଦେଢ଼ଶୁର ମୋର ହେବେ, ତ ମୁଁ ସେଠି ନଥିଲି। ଆଉ ସମସ୍ତେ ବସିକି ଏଠି ଡିନର୍ ସାରିକି ଆମେ ରାତି 12:30 ବେଳକୁ ଏଇଠି ବାହାରିଥିଲୁ ଦୁର୍ଗା ମାଆଙ୍କୁ ଦର୍ଶନ କରିବା ପାଇଁ, ମାନେ ଯେଉଁ ହେଉଛି ଦଶହରା ଯେଉଁ ହେଇଛି ମେଢ଼ ବୁଲିବା ପାଇଁ। ଯେହେତୁ ସମସ୍ତେ ଆସିଥିଲେ, ତ ଫାଷ୍ଟ ଆମେ ଯାଇଥିଲୁ ଏଇଠି ଷ୍ଟେସନ ବଜାର। ଆମେ ଅଧା ଅଧି ତ ବୁଲି ବି ଯାଇଥିଲୁ, କିନ୍ତୁ ଆଉ ଥରେ ଯାଇଥିଲୁ ତାଙ୍କ ସହ। ଦଶହରାରେ ବୁଲିବାର ମଜା କିଛି ଅଲଗା ହେଇଥାଏ। ସମସ୍ତେ ତ ଏଇ ଦିନକୁ ଅପେକ୍ଷା କରିଥାନ୍ତି ଆଉ ଏଇ 3-4 ଦିନ ବହୁତ ମଜାମସ୍ତି ବି କରିଥାନ୍ତି। ଆଉ ଯେହେତୁ ଆମେ ଏଇଠି ରହୁଛୁ, ଏଇଠି ଭଲରେ ସେଲିବ୍ରେସନ୍ ହୁଏ ବୋଲି ଗେଷ୍ଟ ବି ସମସ୍ତଙ୍କ ଘରକୁ ଆସନ୍ତି। ଏଇଠି ରହିକି ସମସ୍ତେ ବୁଲାବୁଲି କରନ୍ତି। ଷ୍ଟେସନ ବଜାର ଏଥିରେ ୟୁନିକ୍ ହେଇଥିଲା ଆଉ ବହୁତ ସୁନ୍ଦର ହେଇଥିଲା। ଦେଖାଯାଉଥିଲା ଏଠି। ସେଠୁ ଆମେ ଦର୍ଶନ ସାରିକି ଯାଇଥିଲୁ ଏଇଠି। ଏଇଟା ହେଉଛି, ମନେ ପଡ଼ୁନି ଏଇଟା କେଉଁଠି। ହଁ, ଏଇଟା ହେଉଛି ଝାରପଡ଼ା। ଆଉ ସେଠି ଯାଇଥିଲୁ। ତା ଭିତରଟା ବଢ଼ିଆରେ ଡେକୋରେସନ୍ ହେଇଥିଲା। ତାପରେ ଆମେ ଫେରିକି ଶହୀଦନଗର ମେଢ଼ ଯାଇଥିଲୁ ଏଇଠି ବୁଲିବାକୁ। ଶହୀଦନଗରରେ ଆପଣମାନେ ଜାଣିଥିବେ ଚାନ୍ଦି ମେଢ଼ ହେଇଥାଏ ଆଉ ବହୁତ ସୁନ୍ଦର ସୂକ୍ଷ୍ମ କାରୁକାର୍ଯ୍ୟ ଏଇଠି ହେଇଥିଲା। ଘରେ ପହଞ୍ଚିଲା ବେଳକୁ 3ଟା ହେଇଯାଇଥିଲା। କିନ୍ତୁ ଏଇଠି ଦେଖନ୍ତୁ, ଆମ ପୁଅକୁ ଏଇଠି ନିଦ ବି ନାହିଁ, ସିଏ ଆମରି ସାଙ୍ଗରେ ହିଁ ବୁଲୁଥିଲା। ଦେଖୁନ କିନ୍ତୁ ଅନେଇକି ରହିଛି। ଆଉ ଏମିତି ବୁଲାବୁଲି ସାରିକି ଆମେ ଫେରିଥିଲୁ। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ। ମୁଁ କିଛି ପିକ୍ ସେୟାର କରିଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଧନ୍ୟବାଦ।